ନମସ୍କାର। ଖାଦ୍ୟ ଆମ ଜୀବନର ଗୋଟିଏ ସର୍ବଶ୍ରେଷ୍ଠ ଉପାଦାନ। ଏହି ଖାଦ୍ୟକୁ ଆମେ କିଭଳି ଗ୍ରହଣ କରିବା, ଆମର ଭାରତୀୟ ମୁନି ଋଷିମାନେ ଆମକୁ ବତାଇ ଯାଇଛନ୍ତି। ସେମାନେ କହିଛନ୍ତି ହିତ ବୃକ୍, ଋତ ବୃକ୍ ଏବଂ ମିତ ବୃକ୍, ଅର୍ଥାତ୍ ଯାହା ଆମ ପାଇଁ ଭଲ ସେହିଭଳି ଖାଦ୍ୟ ଗ୍ରହଣ କରିବା, ଯାହା ଆମେ ଖାଦ୍ୟ ଗ୍ରହଣ କରୁଛୁ ଉଚିତ ମାତ୍ରାରେ ଗ୍ରହଣ କରିବା ଏବଂ ଖାଦ୍ୟ ଗ୍ରହଣ କରିବା ସମୟରେ ଆମେ ଆନନ୍ଦର ସହିତ ଏହାକୁ ଗ୍ରହଣ କରିବା। ଖାଦ୍ୟ ଯେ କେବଳ ଆମର ଶରୀରକୁ ପୁଷ୍ଟ କରେ ତାହା ନୁହେଁ, ଏହା ମାନସିକ ଭାବରେ ମଧ୍ୟ ଆମର ମନର ପ୍ରତ୍ୟେକ ଅଂଶକୁ ପରିପୁଷ୍ଟ କରେ। ଏଣୁ ଖାଦ୍ୟ ଗ୍ରହଣ କରିବା ସମୟରେ ଆମେ ଏହିସବୁ ଦିଗ ପ୍ରତି ଧ୍ୟାନ ଦେବା ତଥା ଆମର ଯେଉଁ କାମନା ରହିଛି, ଯେଉଁ ଲାଳସା, ଯେଉଁ ଡିଜାୟାର, ତାକୁ ମଧ୍ୟ ଶୃଙ୍ଖଳିତ କରିବା ପାଇଁ ଚେଷ୍ଟା କରିବା। ଏପରି କଲେ ଆମର ଜୀବନରେ ଆମର ଖାଦ୍ୟକୁ ଆମେ ଉଚିତ ବ୍ୟବହାର କରି ଆମ ଜୀବନକୁ ପରିପୁଷ୍ଟ କରିପାରିବା। ଶୁଭ ଦିନ।